नमस्कार मिथिश्री महालढ़ी को आपमन को स्वागत सरिला बालेश्वर सदर एवं तिरतोल रो वोट ईवीएम रे सील हो जाई छी प्रार्थी को भाग्य आसुता 10 तारिख रे आसीबो जनता को राय आसुता 10 तारिख रे जते बेले जनता को राय आसुची ताही उप निर्वाचन रो फलाफल स्पष्ट होई जइबो सबडे बिहार रे द्वितीय पर्याय मतदान मध्य शेष होई छी ईवीएम रे सील हो जाई छी प्रार्थी को भाग्य बिहार रे आसुता 7 तारिख रे तृतीय तथा शेष पर्याय रे वोट हबो ओडिशा बाय इलेक्शन थरु आरंभ करी बिहार विधानसभा निर्वाचन कोने हमरे विशेष उपस्थापना महालढ़े शांति श्रृंखला सहित बालेश्वर सदर एवं तिरतोल उपनिर्वाचन पई सरीछि मतदान ईवीएम रे सील होई जाईछि प्रार्थी को भाग्य संध्या 6टा सुद्धा बालेश्वर रे 70% एवं तिरतोल रे 69% मतदान हेतबार सूचना मिलिछि शांति श्रृंखल से सरला भोट बालेश्वर तिरतोल उपनिर्वाचन शेष हो मतदान प्रक्रिया किसी स्थान में ईवीएम त्रुटि जो भोटदान प्रक्रिया सामान्य विलंब होता से बालेश्वर में गोटे बुथ में पुलिस कर्मचारी चिरिकुटी बांटुवा अभियोग पर संपुक्त बुथ रु दुई कर्मचारी को हटाई दि जाता तदंत प्रमाण मिल ना जड़े पीएलओ जड़े पुलिस कर्मचारी को हटाई दि जा राज्य निर्वाचन अधिकारी ये कंप्लेन मो पाक भी आसला इमिडिएटली जाके इनक्वारी कराई एमती किसी प्रूफ हो पारानी कि आम बीएलओ आउ पुलिस कर्मचारी को रिप्लेस कर मीडिया रे एटा बुझीछु तापर पुलिस इनक्वारी करते खबर रिटर्न रिपोर्ट आसनी कि जे खबर मुझे कलेक्टर टू पचार के बुझी सेमती किसी प्रूफ हो पारिना कि पुलिस तक इन्वेस्टिगेशन चालू रख ईवीएम रे सील हो बालेश्वर 6 आउ तिरतोल रे 9 प्रार्थी भाग्य दुईटी जाक निर्वाचन मंडली रे जनता जनार्दन तांकर विधायक बाछी सारी मात्र वर्षक भितरे द्वितीय थर पर निज प्रतिनिधि बाछीबा को बाध्य होइथिले उभय बालेश्वर सदर और तिरतोल विधानसभा निर्वाचन मंडली रो वोटर आम अच्छे 163 नंबर बूथ एवं एटी समस्त प्रकार व्यवस्था होती आपड़ देखिए डेफिनेटली जो मैंने भोटर आसुँचान कहुची जे से प्रथम हाथ धोईक बुथ भितर एंट्री करने आज सका 7टू आरंभ हो जाता मतदान प्रक्रिया हेले सबुथर अपेक्षा एथर निर्वाचन में भोट ग्रहण व्यवस्था थी टी अलग कोरोना महामारी संक्रमण समय भोटिंग व्यवस्था निर्वाचन कमिशन बड़ आह्वान खास से गोटे गोटे बूथ पाई मात्र 1000 भोटर मत संग्रह व्यवस्था करा जो उभय बालेश्वर और तिरतोल रे बढ़ी बूथ संख्या बालेश्वर रे 198 बूथ बदल रे 346 बूथ एवं तिरतोल रे 265 बूथ बदल रे 373 बूथ करा समस्त बूथ को सानिटाइज करने निर्वाचन अधिकारी को पीपी किट दि जाता से बूथ को आसुवा भोटर टेम्परेचर मापा सेमानुकु गोटे गोटे ग्लोव्स जोगाई दिया जाइथिला मास्क बाध्यतामूलक करा जाइथिला ग्लोव्स पिंधि सेमाने ईवीएम बटन चिपेबा परे सेई ग्लोव्स को पाखरे थिबा डस्टबिन रे पकाइबार व्यवस्था करा जाइथिला सोशल डिस्टेंस मेंटेन करिबा सो जण जण करि वोट देबा को अनुमति दिया जाउथिला अनेक वृद्ध वृद्धा एवं दिव्यांग भोटर को पई व्हील चेयर व्यवस्था करा जाइथिला ए सबु भितरे मतदान करबा को आसीथिबा जेउ भोटरक शरीर तापमात्रा अधिक रहउथिला सेमानकु टोकन दिया जाय अपेक्षा करबा को कुवा जायथिला कोविड लक्षण थिबा किबा अधिक टेम्परेचर थिबा भोटरक पई संध्या 5टा रु 6टा 1 घंटा पई वोट देबा को व्यवस्था करा जायथिला एई भोटर माने वोट देबा परे बूथ गुडी करे निर्वाचन परिचालना करउथिबा अधिकारी माने पीपी किट पिंधि बसीथिबा देखिबा को मिलिथिला बालेश्वर सदर निर्वाचन मंडलीर परखी पंचायत नंदचकर जंगल घेरी गाँवर लोके वोट बर्जन करथिले सेमानको रास्ता समस्या समाधान हो नथिबारु गाँवर 126 जन भोटर मतदान करि नथिले आम काम देखिक भोट दौ जे दल कम कर जे प्रार्थी कम कर भोट दबा प्रार्थी ठिया हाँ सेमती प्रार्थी ठिया ठिया मैंने जैसे उड़ीसा का देखा है डेवलपमेंट जिसके अकॉर्डिंग होता है उसी के अकॉर्डिंग चुना है कि जो यहाँ के चीफ मिनिस्टर हैं सब अच्छा ही मैनेजमेंट रखते हैं इसी वजह से उसी को देख के सब मैंने देखा है कोविड कटकणा भितर भोट होउथुबारु भोटर एक भिन्न अनुभव सृष्टि करथिला बालेश्वर और तिरतोल उभय निर्वाचन मंडली में किसी स्थान में आदर्श बूथ करा बेले अन्य बूथ गुड़िक पीवा पानी व्यवस्था किंवा भोटर टेंट व्यवस्था करा जाय नथिबारु किसी जगह निजर असंतोष व्यक्त करते भोटर
ତେବେ କାଁ ଭାଁ ଗଣ୍ଡଗୋଳକୁ ବାଦ୍ ଦେଲେ ଉଭୟ ନିର୍ବାଚନ ମଣ୍ଡଳୀର ପ୍ରାୟ ସବୁ ଜାଗାରେ ଶାନ୍ତି ଶୃଙ୍ଖଳାରେ ସରିଛି ଉପନିର୍ବାଚନ ମତଦାନ ପ୍ରକ୍ରିୟା। ପ୍ରଶାସନ ପକ୍ଷରୁ ଆଜି ଗଣତନ୍ତ୍ରର ବୃହତ୍ ପର୍ବ ଭାବରେ ପରିଚିତ, ବୃହତ୍ ଉତ୍ସବ ଭାବରେ ପରିଚିତ ଏହି ଯେଉଁ ନିର୍ବାଚନ, ଆଜି ନିର୍ବାଚନ ଶାନ୍ତି ଶୃଙ୍ଖଳା ସହକାରେ କରାଯାଇଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ନଜରକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ News7। କାଁ ଭାଁ ଗଣ୍ଡଗୋଳ କିନ୍ତୁ ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ରହିଛି। ଅବାଧ ନିରପେକ୍ଷ ନିର୍ବାଚନ ସରିଛି କୋଭିଡ୍ ଗାଇଡ୍ଲାଇନ୍ ଭିତରେ। ଏବଂ ଆମ ସହିତ ତିର୍ତୋଲରୁ ମନୋଜ ଦାସ ଯୋଡ଼ି ହେଉଛନ୍ତି ଏବଂ ବାଲେଶ୍ୱରରୁ ସର୍ବେଶ୍ୱର ନାଥ ସିଦ୍ଧାସଳଙ୍କ ଯୋଡ଼ି ହେଉଛନ୍ତି। ମନୋଜଙ୍କ ପାଖକୁ ପ୍ରଥମେ ଯିବା। ତିର୍ତୋଲ ଏବଂ ମନୋଜ, ଯଦି କୁହାଯାଇପାରିବ ଯାହା ସର୍ବଶେଷ ସୂଚନା ମିଳିଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ, ତିର୍ତୋଲରେ 69.9 ପାଖାପାଖି କୁହାଯାଇପାରିବ, 70 ଯାହା ଆପଣ କହୁଥିଲେ ପ୍ରଥମରୁ ସେୟା ହିଁ ହେଇଛି, 70% ଭୋଟଦାନ ହେଇଛି। ଏକ୍ଜାକ୍ଟ ଫିଗର ଆସନ୍ତାକାଲି ଆମକୁ ମିଳିଯିବ, ଏକଥା ନିଶ୍ଚିତ, ଅଧିକ ମଧ୍ୟ ହେଇଥାଇପାରେ, କିନ୍ତୁ ସବୁଠୁ କୁହାଯାଇପାରିବ କ'ଣ, ଶାନ୍ତି ଶୃଙ୍ଖଳାର ସହିତ ତ ହେଇଛି କିନ୍ତୁ ଲୋକ କିଭଳି ବାଛିଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ, ଇଏ ସମ୍ପର୍କରେ କୌଣସି ପ୍ରକାର ସମ୍ୟକ ସୂଚନା ମିଳୁଛି? ହଁ, ଦେଖନ୍ତୁ ଯେ କି ଭୋଟର ମାନେ ତାଙ୍କର ସବୁ ଚିନ୍ତିତ ପ୍ରାର୍ଥୀକୁ ବାଛିଛନ୍ତି, ଭଲ ପ୍ରାର୍ଥୀକୁ ବାଛିଛନ୍ତି, ଏବଂ ଯାହା ଜଣାପଡୁଥିଲା ଭୋଟର ମାନଙ୍କ ଭିତରେ ଗୋଟେ ଉତ୍ସାହ ଥିଲା, ସକାଳୁ ଆରମ୍ଭରୁ ଉତ୍ସାହ ଥିଲା ଏବଂ ସକାଳ 7:00 ଲମ୍ବା ଧାଡ଼ି ଲମ୍ବିଥିଲା। 373 ଯୋଉ ବୁଥ ରହିଥିଲା, ସମସ୍ତ ବୁଥରେ ଭୋଟର ମାନେ ଶାନ୍ତି ଶୃଙ୍ଖଳା ସହକାରେ ଆସି ଭୋଟ ଦେଇଥିଲେ ଏବଂ କ୍ୱଚିତ କେତେକ ସ୍ଥାନରେ ଇଭିଏମ୍ ମେସିନ୍ ଖରାପ ଯୋଗୁଁ ପାଖାପାଖି 1-2 ଘଣ୍ଟା ବିଳମ୍ବ ହୋଇଥିଲା, କିନ୍ତୁ ଅନ୍ୟ ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳା ସହକାରେ ଭୋଟ ଚାଲିଥିଲା। ଗୋଟେ ଆଶଙ୍କା କରାଯାଉଥିଲା ଯେ କୋଭିଡ ଯୋଗୁଁ ହୁଏତ ଭୋଟର ମାନେ କେତେକ ଭୋଟର ଭୟଭୀତ ହୋଇ ଆସି ନ ପାରନ୍ତି, ଯାହା ଜଣାପଡୁଥିଲା। ଆମେ ତଥାପି ସକାଳ ଦେଖିବା ପରେ ଲୋକମାନଙ୍କର ଉତ୍ସାହ, ଭୋଟର ମାନଙ୍କର ଉତ୍ସାହ ଗୋଟେ ଆକଳନ କରିଥିଲୁ, 70.70% ମତଦାନ ହବ ଏବଂ ସେଇଆ ହିଁ ହେଲା, ଏବଂ 70ରୁ ଅଧିକା ହବ ନିଶ୍ଚିତ ଭାବରେ, ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ତଥ୍ୟ ଆସିବ, ବିବରଣୀ ଆସିବ, ଆସନ୍ତାକାଲି ସ୍ପଷ୍ଟ ହବ ଏବଂ 70 ଟପିବ ବୋଲି ଯାହା ଆଶା କରାଯାଉଛି। ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ ମୁଖ୍ୟତଃ ଯୋଉ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଗ୍ଲୋଭ, ସାନିଟାଇଜର ଏବଂ ମାସ୍କ ମଧ୍ୟ ରଖାଯାଇଥିଲା ଏବଂ ସମସ୍ତ ଭୋଟର ମାନଙ୍କୁ ଜଣି ଜଣିକିରି ଗ୍ଲୋଭ ପିନ୍ଧା ଯାଉଥିଲା। ଆଶାକର୍ମୀ, ଅଙ୍ଗନବାଡି, ANM ସମସ୍ତଙ୍କୁ ମଧ୍ୟ ସେଠି ନିୟୋଜିତ କରାଯାଇଥିଲା। ଏ ବାର୍ତ୍ତା ଯେତେବେଳେ ଭୋଟର ମାନଙ୍କ ପାଖକୁ ଯାଇଥିଲା, ପ୍ରଥମେ ଯେଉଁମାନେ ଭୋଟ ଦେବାକୁ ଆସିଥିଲେ ଏବଂ ସେମାନେ ଯାଇକି ବିଭିନ୍ନ ସେମାନଙ୍କର ଗାଁରେ କହିଥିଲେ ଯେ ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଯେଉଁ ଭୟ ଥିଲା ଭୋଟର ମାନଙ୍କ, ଅନ୍ୟ ଭୋଟର ମାନଙ୍କ ମଧ୍ୟରେ ଭୟ ଆଉ ଦେଖିବାକୁ ମିଳିନଥିଲା। ତେଣୁ ସବୁ ପ୍ରାର୍ଥୀ, ଯେ ଆଜି 9 ଜଣ ପ୍ରାର୍ଥୀଙ୍କର ଇଭିଏମ୍ରେ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛି ଏବଂ ଆମେ ରହିଛୁ SPM କଲେଜ ପରିସରରେ, ଯେଉଁଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଷ୍ଟ୍ରଙ୍ଗ ରୁମ୍କୁ ଧୀରେ ଧୀରେ ବିଭିନ୍ନ ପୁଲିଂ ବୁଥରୁ, ଭୋଟ ଗ୍ରହଣ କେନ୍ଦ୍ରରୁ ଯୋଉ ଇଭିଏମ୍ ପାର୍ଟି ଯାଇଥିଲେ, ଯୋଉ ପୁଲିଂ ପାର୍ଟି ଯାଇଥିଲେ, ସେମାନେ ଇଭିଏମ୍ ଭିଭିପାଟ ଆଣି ଫେରୁଛନ୍ତି, ଜଣେ ଜଣେ ଗୋଟିଏ ଗୋଟିଏ ଗ୍ରୁପ୍ ଫେରୁଛନ୍ତି ଏବଂ ଏଠି ଷ୍ଟ୍ରଙ୍ଗ ରୁମ୍ ପାଇଁ କାଉଣ୍ଟର ମଧ୍ୟ କରାଯାଇଛି ଏବଂ SPM କଲେଜ ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ 373 ବୁଥର ଇଭିଏମ୍ ରଖାଯିବ ଏବଂ ଆସନ୍ତା 10 ତାରିଖରେ ଗଣତି କରାଯିବ। ଯାହା ଦେଖିବାକୁ ମିଳୁଛି, ବିଜେଡି, ବିଜେପି ଆଉ କଂଗ୍ରେସ ଏ ତିନି ପ୍ରାର୍ଥୀଙ୍କ ଭିତରେ ଗୋଟେ କଡା ଟକ୍କର ହେଇଛି ଏବଂ ଯାହା ଯାହା ଜଣାପଡୁଛି ଯେ କି ବିଜେଡି ପ୍ରାର୍ଥୀ ଯିଏ ରହିଛନ୍ତି ବିଜୟ ଶଙ୍କର ଦାସ, ସେତିକି ପ୍ରଚାରରେ ଆଗୁଆ ଥିଲେ, ତାଙ୍କ ତଳକୁ ଯିଏ ଥିଲେ ରାଜକିଶୋର ବେହେରା ବିଜେପିର ପ୍ରାର୍ଥୀ ଏବଂ ତାଙ୍କ ତଳକୁ ଥିଲେ ହିମାଂଶୁ ମଲ୍ଲିକ। ତେଣୁ ଯାହା ଆଜିର ଆକଳନରୁ ଜଣାଯାଉଛି, ବିଜୟ ଶଙ୍କରଙ୍କର ପଲା ଟିକେ ଭାରି ଥିବାର ଯାହା ଭୋଟର ମାନ ନିହାତି ଯାହା ଯାହା ଆପଣ ଦେଖିଛନ୍ତି ଏବଂ ଭୋଟରଙ୍କ ମୁଡ୍ ଯାହା ଥିଲା, ନିର୍ବାଚନ ସରିଯାଇଛି ତେଣୁ ଇଏ ଆକଳନ ଗୋଟେ ମୋଟାମୋଟି ଭାବରେ କରାଯାଇପାରୁଛି ଆପଣ ଯେମିତି ଭାବରେ କହୁଛନ୍ତି। ସର୍ବେଶ୍ୱର ନାଥ ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ ବାଲେଶ୍ୱରରୁ। ଏବଂ ସର୍ବେଶ୍ୱର, ଯେମିତି ଭାବରେ ଆମେ ପୁରା ଦିନ ସାରାର ଖବର ଟିକନିକ କରିକି ଦେଖାଉଥିଲୁ ଦର୍ଶକମାନଙ୍କୁ ଏବଂ କୁହାଯାଇପାରିବ ମୋଟାମୋଟି ଭାବରେ ଶୃଙ୍ଖଳିତ ଢଙ୍ଗରେ ଆଜିର ସରିଯାଇଛି, ବହୁତ ଭଲ ଭାବରେ ସରିଯାଇଛି ଏବଂ ବାଲେଶ୍ୱରରେ 70% ହେଇଛି ଏବଂ ଯେମିତି ମନୋଜ ମଧ୍ୟ କହୁଥିଲେ ଆସନ୍ତାକାଲି ଯେତେବେଳେ ଏକ୍ଜାକ୍ଟ ଫିଗର ଆସିବ ଇଏ ପ୍ରତିଶତ ଅଧିକ ନିଶ୍ଚିତ ଭାବରେ ବଢ଼ିବ, କିନ୍ତୁ ଇଏ ସବୁ ଭିତରେ କେମିତି କ'ଣ କୁହାଯାଇପାରିବ ଯେ ଇଏ ଏବେ ବର୍ତ୍ତମାନ ସବୁ କ୍ୟାମ୍ପ ବର୍ତ୍ତମାନ ଶାନ୍ତିରେ ଟିକେ ନିଶ୍ୱାସ ମାରିଥିବେ, କେବଳ ଅପେକ୍ଷା କ'ଣ ରହିଛି, ଭାଗ୍ୟ କ'ଣ ନିର୍ଦ୍ଧାର କରୁଛନ୍ତି, ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେଇଛନ୍ତି 10 ତାରିଖ ତ ଜଣାପଡ଼ିବ, କିନ୍ତୁ ମୁଡ୍ ଭୋଟରଙ୍କର ମୋଟାମୋଟି ଭାବରେ କ'ଣ ଥିଲା ଆଜି କୁହାଯାଇପାରିବ? ଦେଖନ୍ତୁ, ଆଜି କୋଭିଡ କଟକଣା ଭିତରେ ଯେତେବେଳେ ମତଦାନ କରିବାକୁ ଆସିଥିଲେ ଭୋଟରମାନେ, ସମସ୍ତ ମନରେ ଉତ୍ସାହ ଥିଲା, ଆଗ୍ରହ ଥିଲା, କେମିତି ମାସ୍କ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିକି ଇଭିଏମ୍ ପ୍ରେସ୍ କରିବେ। ମାନେ ଆମେ କହିପାରିବା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର 346 ବୁଥରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ମତଦାନ ସରିଛି, କାଁ ଭାଁ କେତୋଟି ଘଟଣାକୁ ବାଦ୍ ଦେଲେ। କିନ୍ତୁ ଯେଉଁ ପରଖି ପଞ୍ଚାୟତର ନନ୍ଦଚକ ଗାଁର 126 ଜଣ ଭୋଟର ଆଜି ମତଦାନ
ସେମାନେ ବିରତ ରହିଛନ୍ତି, ଭୋଟ ବର୍ଜନ କରିଛନ୍ତି, ତାଙ୍କ ଗାଁକୁ ରାସ୍ତା ନାହିଁ, ଏବେ ବି ସେମାନେ ବାଉଁଶ ପୋଲରେ ଯିବା ଆସିବା କରୁଛନ୍ତି, ସେଥିପାଇଁ ସେମାନେ ଆଜି ମତଦାନରୁ ବିରତ ରହିଛନ୍ତି। ଯଦି ବିଜୟର ଆଶା କଥା ଆମେ କହିବା, ଦେଖନ୍ତୁ ଯେହେତୁ 70%ରୁ ଅଧିକ ମତଦାନ ହୋଇଛି, ସାଧାରଣତଃ ଯେଉଁଠି ଭୋଟିଂଟା ଅଧିକ ହୁଏ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଯାଏ, କିନ୍ତୁ ଯେହେତୁ ଉପନିର୍ବାଚନ ଅଛି, ଉପନିର୍ବାଚନରେ ଅତ୍ୟଧିକ ଅଧିକ ମତଦାନ ହୁଏ। କିନ୍ତୁ ଦେଖନ୍ତୁ ବିଜେଡି ଶିବିର ବି ଅଧିକ ଆଶାବାଦୀ ଅଛି ବିଜୟକୁ ନେଇ, କଂଗ୍ରେସ ଶିବିର ବି ଅଧିକ ଆଶାବାଦୀ ଅଛି ବିଜୟକୁ ନେଇ। ବର୍ତ୍ତମାନ ଇତିଶ୍ରୀ କଥା ଉଠୁଛି, ସରି ବିଜେପି ଆଉ ବିଜେଡି ଦୁଇ ଶିବିର ଆଶାବାଦୀ ଅଛନ୍ତି ବିଜୟକୁ ନେଇ, କିନ୍ତୁ କଂଗ୍ରେସ କଥା ହେଉଛି ଯେ କଂଗ୍ରେସ 2019 ନିର୍ବାଚନରେ ଯେଉଁ ଭୋଟ ପାଇଥିଲା 19,700 ଭୋଟ, ସେଇ ଭୋଟଟା କଂଗ୍ରେସ ରଖିପାରୁଛି କି ନାହିଁ? ଯଦି କଂଗ୍ରେସ ଭୋଟ କିଛି କମିଯାଏ ତାହେଲେ ସେଇ ଭୋଟଟା କାହା ଶିବିରକୁ ଯାଇଥିବ? ତେଣୁ ନିଶ୍ଚିତ ଭାବରେ ଆମେ ଆଜି ଯେ ଭୋଟର ପରେ ପରେ ଯେତିକି ଆମେ ମାନେ ଭୋଟରଙ୍କ ମତାମତ ନେଉଥିଲୁ, ଅଫ୍ ଦି କ୍ୟାମେରା ଯେଉଁମାନେ ସବୁ କହୁଥିଲେ ସ୍ୱାଧୀନ ପ୍ରତି ବେଣୁଧର ବାରିକ ସେମିତି କିଛି ଚକମା ଦେଖାଇ ପାରି ନାହାନ୍ତି, ଯାହା ଆଜି ଭୋଟରଙ୍କ ମୁହଁରୁ ଆମେ ଦେଖିଲୁ। କିନ୍ତୁ ବେଣୁଧର ବାରିକ ଗୋଟେ ଭଲ ମେସେଜ ଦେଇଛନ୍ତି, ସିଏ ଗୋଟେ ସ୍ପାର୍କ କରିଦେଇଛନ୍ତି ଯେ ଦେଖନ୍ତୁ ଯାହା ପାଖରେ ଟଙ୍କା ନାହିଁ, ଯାହା ପାଖରେ ଅର୍ଥ ନାହିଁ, ସେମାନେ ନିର୍ବାଚନ ଲଢ଼ିପାରିବେ, ଲୋକମାନଙ୍କ ସମର୍ଥନ ମଧ୍ୟ ସେ ପାଇପାରିବ। ତେଣୁ ଏ ଗୋଟିଏ ମାନେ ଆଭାସ ସେ ଦେଇଦେଇଛନ୍ତି ଭୋଟରମାନଙ୍କୁ ବା ସମାଜକୁ ଦେଇଦେଇଛନ୍ତି, ତାଙ୍କର ଅଶାନ୍ତି ବି ମଧ୍ୟ ସେ କେମିତି କାହିଁକି ସେ ନିର୍ବାଚନକୁ ଓହ୍ଲାଇଲେ ତାର ବାର୍ତ୍ତା ମଧ୍ୟ ସେ ଦେଇଛନ୍ତି, ମାନେ ରାଜନୈତିକ ଦଳ ମାନେ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି। ଏକଥା ମଧ୍ୟ କହୁଥିଲୁ ଏବଂ ଏକଥା ଦେଖିବାକୁ ମୋହର ମାରିବାକୁ ବାକି ରହିଛି ଯେ ପ୍ରକୃତରେ ସେଲିବ୍ରିଟି ଯାଇକି କରିବେ ଏବଂ ଆପଣ ଲୋକଙ୍କ ଭିତରେ ଗୋଟେ ଲୋକପ୍ରିୟତା ହାସଲ କରିବେ, କିନ୍ତୁ ଇଏ ଭୋଟ ବାକ୍ସରେ ଆପଣଙ୍କ ନାଁରେ ଭୋଟ ପଡ଼ୁଛି ତ ଇଏ ଗୋଟେ ବଡ଼ କଥା, ଭୋଟରେ କନ୍ଭର୍ଟ କେତେ ହେଉଛି। ବହୁତ ବହୁତ ଧନ୍ୟବାଦ ବାଲେଶ୍ୱରରୁ ସର୍ବେଶ୍ୱର ନାଥ ଏବଂ ଆପଣଙ୍କୁ, ଏବଂ ତିର୍ତୋଲରୁ ମନୋଜ ଦାସ ଆମ ସହିତ ଯୋଡ଼ି ହେଇଥିଲେ ଆପଣଙ୍କୁ ମଧ୍ୟ। ଏବଂ ଇଏ ବାକି ରହିଲା ନଭେମ୍ବର 10 ସମସ୍ତଙ୍କର ଅପେକ୍ଷା, କିଏ କେତେ ଚକମା ଦେଖିଛି, କିଏ କେତେ ଭୋଟରଙ୍କୁ ନିଜର କରିପାରିଛି, ଇଏ ଦେଖିବାକୁ ବାକି ରହିଲା। ବିହାରର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରେ ମତଦାନ ସାବ୍ୟସ୍ତ କରିଥିବା ଭୋଟରମାନଙ୍କୁ ଚାରା ବଣ୍ଟନ କରାଯାଇଛି ଏବଂ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ବର୍ତ୍ତମାନ ଆମେ ଅଛୁ ପାଟନାର ଦୀଘା ବିଧାନସଭା କ୍ଷେତ୍ରର ବସୁନ୍ଧରା ପୋଲିଂ ବୁଥ୍ରେ। ଏଠି ଗୋଟେ ୟୁନିକ୍ ଜିନିଷ ହେଉଛି, ସବୁଠୁ ଭଲ ଭୋଟ ଦେଲା ପରେ ସମସ୍ତଙ୍କୁ ଗୋଟେ ଗୋଟେ ଛୋଟ ଗଛ ଘର ଚାରା ଦିଆଯାଉଛି, ଯେଉଁଟାକି ବହୁତ ଖୁସି ଅଛନ୍ତି ଭୋଟରମାନେ। ଆସନ୍ତୁ କିଛି ଭୋଟରଙ୍କ ସହିତ କଥା ହେବା। ସାର୍ ଜୀ ଆପ ଅଭି ଭୋଟ ଦେଇଥିଲେ ଝାଡ଼ କିଆ ହେ ଏକ ପୌଧା ମିଲା ହେ ପୌଧା ମିଲା ଜି ତୋ କୈସେ ଲଗା ମତଦାନ କରକେ ଖୁସି ବହୁତ ଖୁସି ମିଲା ବହୁତ ଖୁସି ମିଲା ଜି ଆଚ୍ଛା ଆପ କ୍ୟା ବୋଲନା ଚାହେଁଗେ ମା ଜୀ ଆଏ ଭୋଟ ଦେନେ କେ ଲିଏ ତ ଏକ ଫୁଲ ଲେକେ ଜା ରହେ ହେ ବହୁତ ଖୁସି କେ ବାତ ହେ ଆଚ୍ଛା କୋନ ସେ କୈସେ ସରକାର ଚାହତେ ଆପ ଆଏ ବନି ସବ ସରକାର ବନିଆ ବନେ ହଁ ହଁ ସୁବିତା ହଁ ସୁରକ୍ଷା ଦେଇ ବନିଆ ଦେଇ ହମନି ଫୁଟ ଫାଟ ପର ବେଚେ ନାହିଁ ଭଗାବେ ମତଦାନ କରକେ ଖୁସ ହଁ ହଁ ଖୁସ ହେ କ୍ୟା ନାମ ହେ ଆପକା ସୋନି ଦେବୀ ଆଚ୍ଛା ହଁ ବହୁତ ବଢିଆ ହାତ ମେ ପୌଧା ମିଲା ହେ ବହୁତ ଖୁସି କେ ବାତ ହେ ବହୁତ ଖୁସି ଆଚ୍ଛା। ବର୍ତ୍ତମାନ ଯେମିତି ଦେଖୁଥିଲେ ଏଠି ଗୋଟେ ୟୁନିକ୍ ଜିନିଷ କରାଯାଉଛି, ସମସ୍ତଙ୍କୁ ମତଦାନ ପରେ ପରେ ଗୋଟେ ଛୋଟ ବୃକ୍ଷର ଯେଉଁ ଚାରାର ଦିଆଯାଉଛି। କ୍ୟାମେରାମ୍ୟାନ୍ ରାକେଶ ସହ ରଞ୍ଜନ ଆଚାର୍ଯ୍ୟ ନ୍ୟୁଜ୍ 7 ପାଟନା।